ଆଜି ସକାଳ 8:30ଟା ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 29.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆର୍ଦ୍ରତା ଥିଲା 84 ଡିଗ୍ରୀ। ଫଳରେ ସକାଳୁ ସକାଳୁ ହିଁ ରାଜଧାନୀବାସୀ 38 ଡିଗ୍ରୀ ଭଳି ତାପମାତ୍ରା ବା ଗରମ ଗୁଳୁଗୁଳି ଅନୁଭବ କରିଥିଲେ। କେବଳ ରାଜଧାନୀ ନୁହେଁ, ରାଜ୍ୟର ପ୍ରାୟ ସହରର ଅବସ୍ଥା ଆଜି ଏହିଭଳି ଥିଲା। ଦିନ ତମାମ ପ୍ରଚଣ୍ଡ ଖରା ରାଜ୍ୟରେ ଗ୍ରୀଷ୍ମ ଭସ୍ମ ସୃଷ୍ଟି କରିଥିବା ବେଳେ ଅତ୍ୟଧିକ ଗୁଳୁଗୁଳି ରାଜ୍ୟବାସୀଙ୍କୁ ସନ୍ତୁଳି ପକାଉଛି। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଚାନ୍ଦବାଲିଠାରେ 36.7 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ରାଜ୍ୟର 18 ସହରର ତାପମାତ୍ରା ଆଜି 35 ଡିଗ୍ରୀ ଉପରେ ରହିଥିଲା। ଅନ୍ୟପଟେ ରାଜ୍ୟରୁ ମୌସୁମୀ ବିଦାୟ ନେବା ସମୟ ଆସିଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ପାଇଁ ପାଗ ଅନୁକୂଳ ରହିଛି। ଏଥିସହ ଆସନ୍ତା 2 ଦିନରେ ବିହାର, ଛତିଶଗଡ଼ ଓ ଝାଡ଼ଖଣ୍ଡ କିଛି ଅଞ୍ଚଳର ସହ ବଙ୍ଗେୟ ପଶ୍ଚିମବଙ୍ଗ ଓ ଓଡ଼ିଶାର କିଛି ଅଞ୍ଚଳରୁ ମୌସୁମୀ ଫେରିବ।